ତ ବ୍ୟବହାର୍ଯ୍ୟ ଜିନିଷ ଉପରେ କାହିଁକି ରାଜନେତାଙ୍କର ପ୍ରହାର? ମତେ ଗୋଟେ କଥା କୁହନ୍ତୁ, ଆଉ ଗୋଟେ କଥା କୁହନ୍ତୁ, ଓଡ଼ିଶାରେ ତ ଦୁଇଟା ଦଳ ଶାସନ କରୁଛନ୍ତି ନା, ୟା ଦୁର୍ବଳତା ସିଏ ଜାଣିଛି, ତା ଦୁର୍ବଳତା ଇଏ ଜାଣିଛି। ତ ଗୋଟେ କଥା, ଓଡ଼ିଶାର ଦୁର୍ବଳତା ଆଳୁ, ତ ସେଇ ଦୁର୍ବଳତାକୁ ନେଇକି ସେ ଯେଉଁ ବିଜେଡି ସରକାର, ଯେଉଁ ବିଜେପି ସରକାର ସାର ଖେଳ ଖେଳୁଛୁ, ଏଇଟା ବନ୍ଦ କରନ୍ତୁ। ଆମେ କାହିଁକି ଆଳୁ 50 ଟଙ୍କା ଦେଇ ଖାଇବାକୁ ଯିବୁ କୁହନ୍ତୁ? ଯଦି ଦୁର୍ବଳତା ନେଇକି ମାନେ ନୀତି ଖାଦ୍ୟ ହଉଛି ଆଳୁ, ଅଭିଜ୍ଞତା କଣ ଜ୍ଞାନର ଭଣ୍ଡାର 5 ଥର ମୁଖ୍ୟମନ୍ତ୍ରୀ ତାଙ୍କ ପରାମର୍ଶ ନିଅନ୍ତୁ। ମୁଦ୍ରାସ୍ଫୀତି ହାର 4.2 ଅନ୍ୟ ରାଜ୍ୟରେ, ଏ ରାଜ୍ୟରେ 8%। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।